ଆଜି ରବିବାରକୁ ଏଣେ ବର୍ଷା ପାଗଟା ବି ହେଇଛି ଆଉ ଏଇ ବର୍ଷା ପାଗକୁ ଦେଖି ଇଚ୍ଛା ହଉଛି ଚିକେନ ଝୋଳ ଟିକେ ମାଡ଼ କରିଦେଇ ବିଛଣାରେ ବ୍ଲାଙ୍କେଟ ଘୋଡେଇ ହୋଇ ଶୋଇବା ପାଇଁ। ଦେଖୁନ ଆଜି ପର୍ଯ୍ୟନ୍ତ ମତେ କଣ ଏଇ ଥଣ୍ଡାଟା ଛାଡିଛି, ଭଏସ ଟା ବସିକି ପଡିଛି। କାଳେ ଆଜି ଚିକେନ ଝୋଳ ଖାଇଲେ ଟିକେ ଛାଡିଯିବ, ସେଇ ଆଶା ନେଇକି ମୁଁ ଆଜି ଚିକେନ ଝୋଳଟା କରୁଛି। ଚାଲନ୍ତୁ ଡେରି ନକରି ରୋଷେଇଟା ଷ୍ଟାର୍ଟ କରିଦବା। ଫାଷ୍ଟ ପିଆଜକୁ ମୁଁ ଭାଜି ନେଲି, ତାପରେ ଲୁଣ, ହଳଦୀ ପାଉଡର, ଲଙ୍କା ପାଉଡର, ଚିକେନ ମସଲା ପକେଇ ଗୋଟେ ବେଟର ପ୍ରସ୍ତୁତ କରିଦେଲି। ପିଆଜ ବ୍ରାଉନ କଲର ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ କରିଥିବା ବେଟରକୁ ପକେଇନି କିଛି ସମୟ କଷି ନେଲି। ତାପରେ ସେଥିରେ ବିଲାତି ଆଡ କରି ପୁଣି କଷି ନେଲି। ବାଟଣ ହେଇଗଲା ପରେ ସେଥିରେ ଚିକେନ ଟେଷ୍ଟ ଆସିବା ପାଇଁ ଗୋଟା କଞ୍ଚା ଲଙ୍କା, ରସୁଣ ପକେଇ ଚିକେନ ଟାକୁ କଷି ନେଲି। ଚିକେନ କଷିଲା ବେଳେ ଚିକେନ ର ଯୋଉ ବାସ୍ନାଟା ଦଉଥିଲା ନା, ଓହୋ, ଇଚ୍ଛା ହଉଥିଲା କଡେ ହେଁକେ ଚିକେନ କଷା ଖାଇଦେବା ପାଇଁ। ହଁ, ମୁଁ ଚିକେନ କଷା 2-3 ଖଣ୍ଡ ଖୋଲିକି ଖାଇଛି, ହେଲେ ଭିଡିଓ କରିବା ପାଇଁ ମନେ ନାହିଁ। ତାପରେ ସେଥିରେ ପାଣି ଆଡ କଲି, ପାଣି ଫୁଟିଗଲା ପରେ ସେଥିରେ ଧନିଆ ପତ୍ର ଆଡ କଲି। ଆଉ ଏବେ ହେଇଗଲା ଆମ ଚିକେନ ତରକାରୀ। ଦେଖାଉଛି ଯେତିକି ସୁନ୍ଦର,